ଧାମନଗର ହେବ କାହାର, ପୁଣି ବିଜେପି ଆସନକୁ ନିଜ ଅକ୍ତିଆରରେ ରଖିବାରେ ହେବ କି ସଫଳ। ଶାସକ ବିଜେଡି ଛଡ଼ାଇ ନେବ କି ବିଜେପିର ଏହି ସମ୍ମାନଜନକ ଆସନକୁ। ବିଜେଡି ବିଦ୍ରୋହୀ ରାଜୁ ଦାସ ହେବେ କି ଗେମ୍ ଚେଞ୍ଜର, କେଉଁ ସ୍ଥିତିରେ ରହିବ କଂଗ୍ରେସର ସ୍ଥିତି, ସବୁ ଆଶା ଆଶଙ୍କାର ଅନ୍ତ ହେବ ଆସନ୍ତାକାଲି। ବିଜୟ ପରାଜୟ କାହାକୁ କେତେ ଭୋଟରେ ଖାଲି ସୀମିତ ହେବ ନାହିଁ, ଧାମନଗରରେ ରହିବ କି ରାଜ୍ୟ ରାଜନୀତିର ଅଙ୍କକଷାରେ ସୁଦୂର ପ୍ରସାର ପ୍ରଭାବ। ଏବେ ଗଣତି ପାଇଁ ପ୍ରଶାସନ ପ୍ରସ୍ତୁତ, ସବୁ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ, ଖାଲି ଇଭିଏମ୍ ଖୋଲା ହେବାକୁ ଅପେକ୍ଷା। ବିଜେଡିର ଟ୍ରାକ୍ ରେକର୍ଡ ଉପନିର୍ବାଚନ ହାରେ ନା, ବିଜେଡିର ବି ଟ୍ରାକ୍ ରେକର୍ଡ ଉପନିର୍ବାଚନରେ ଦଳର ବିଦ୍ରୋହୀଙ୍କୁ ମନାଇବାରେ ବି ସଫଳ ହୁଏ ଦଳ। ଏଥର ମଇଦାନରେ ବିଜେଡି ବିଦ୍ରୋହୀ ରାଜୁ ଦାସ, ବୁଝେଇବା, ଲାଞ୍ଚ ଯାଚିବା, ଧମକ ଦେବା, ସାମ ଦାମ ଦଣ୍ଡ ଭେଦ ସବୁ ବିଫଳ ପରେ ରାଜୁ ଦାସଙ୍କୁ ଦଳ ବହିଷ୍କାର କରିବାକୁ ନେଇଥିଲା ପାଞ୍ଚ ଦିନର ସମୟ। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରହିଲେ ଦଳର ଶକ୍ତିଶାଳୀ ତୃଣମୂଳ କର୍ମୀ ହେବେ କି ବିଭାଜିତ, ରାଜୁ ଦାସଙ୍କୁ କେତେ ଭୋଟ ମିଳୁଛି ଗଣତି ପରେ ମିଳିବ ଏହାର ସଙ୍କେତ। ଭୋଟ କାଟୁଥିବା ବିଜେଡି ବିଦ୍ରୋହୀ ଦଳ ପାଇଁ ହେବେ କି ଘାତକ, ଧାମନଗର ଗଣତି ପରେ ମିଳିବ ଏହାର ସ୍ପଷ୍ଟତା। ଚବିଶ ମସିହାର ମହାଲଢ଼େଇରେ ଶୁଭିବ ଏହାର ପ୍ରତିଧ୍ୱନି। କର୍ମୀ ନୁହେଁ, ବିଜେଡି ତୃଣମୂଳ ସରକାରୀ କର୍ମଚାରୀଙ୍କ ଉପରେ ରଖିଛି ବଡ଼ ଭରସା। ଏମ୍ବିଜେ, ଜିଆର୍ଏସ୍, ପିଇଓ, ଗାଁ ସାଥୀ, ଗାଁ ମିତ୍ର, କୃଷକ ସାଥୀ, ଅଙ୍ଗନବାଡ଼ି କର୍ମୀ, ଏମିତି ଷୋହଳରୁ ଅଧିକ କର୍ମଚାରୀଙ୍କୁ ଦଳର ସରକାରୀ ଚେନ୍ରେ ବ୍ୟବହାରର ରହିଛି ପ୍ରମାଣ। ସଚିବାଳୟରୁ କଲେକ୍ଟର, ଏସ୍ପି, ବିଡିଓରୁ ଲୋକଙ୍କ ସହ କାମ କରୁଥିବା ସରକାରୀ ଠିକା ଅସ୍ଥାୟୀ ଆଉଟସୋର୍ସ କର୍ମଚାରୀ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ। ଗୋଟିଏ ପଟେ ବିଦ୍ରୋହୀ ପ୍ରାର୍ଥୀ କାରଣରୁ ଦଳର କର୍ମୀ ଥିଲେ ଅବିଶ୍ୱାସର ଶିକାର, କର୍ମୀଙ୍କୁ ଅବିଶ୍ୱାସ, ଭୋଟ ଏକାଠିରେ ହୋଇଛି କି ପ୍ରତିବନ୍ଧକ, ନା ସରକାରୀ କର୍ମଚାରୀ ବିନା କର୍ମୀରେ କରିପାରନ୍ତି ଭୋଟ ଏକାଠି। କର୍ମୀଙ୍କ ଠାରୁ କର୍ମଚାରୀଙ୍କୁ ଭରସାର ରିସ୍କ ନେଇଛି ବିଜେଡି, ବାବୁଙ୍କ ହାତରେ ସଂଗଠନ କେତେ ସୁରକ୍ଷିତ, ବିଜେଡିର ବିଜୟ ପରାଜୟ ଦେବ ଏହାର ବଡ଼ ସୂଚନା। ବିଜେଡିର ବିଶ୍ୱାସ ଏହାର ମହିଳା ଦୁର୍ଗ ବଡ଼ ସବଳ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଦଳର ଚାଣୁଆ କର୍ମୀ, ମିଶନ ଶକ୍ତିର ମିଶନ, ବିଜେଡିକୁ ମହିଳା ଭୋଟ। ବିଜେଡିର ଏ ବିଶ୍ୱାସ ସତ ନା ଭାବାବେଗ ଅନୁକମ୍ପା ସାମ୍ନାରେ ତରଳି ଯାଏ ମହିଳାଙ୍କ ହୃଦୟ। ବିଜେପି ପ୍ରାର୍ଥୀଙ୍କ ପ୍ରଚାର ଓ ମହିଳାଙ୍କ ଭାବାବେଗ ବନା ମହିଳା ଭୋଟର ବିଜେଡିର, ଧାମନଗର ଗଣତି ଦେବ ଏହାର ସୂଚନା। ବଡ଼ ଧରଣର ମହିଳା ଭୋଟ ବ୍ୟାଙ୍କ କୃଷି ଅଧିକାର କରିଛନ୍ତି, ମିଶନ ଶକ୍ତି ଜରିଆରେ ଅଧିକାର କରିଛନ୍ତି, ତାଙ୍କୁ ବିଭିନ୍ନ ଭାବରେ ସହାୟତା ଦେଉଛନ୍ତି, ଇଲେକ୍ସନ ପୂର୍ବରୁ ଦେବେ, ଇଲେକ୍ସନ ପରେ ବି ଦେବେ। ମୁହାଁମୁହିଁ ଲଢ଼େଇରେ ପ୍ରୋ ଆଣ୍ଟି ଇନକମ୍ବାନ୍ସିର ମିଳିବ କି ଝଲକ, ଧାମନଗରରେ ମୁହାଁମୁହିଁ କରବା ମର ପରି ଲଢ଼େଇରେ ଥିଲେ ବିଜେଡି ବିଜେପି। ମଙ୍ଗ ଧରିଥିବା ଧର୍ମେନ୍ଦ୍ର 22 ବର୍ଷର ଦାୟିତ୍ୱକୁ କରିଥିଲେ କଟାକ୍ଷ ଓ ଶାଣିତ ଆକ୍ରମଣ। 22 ବର୍ଷର କ୍ଷମତା ରହିଲା ପରେ ଆପଣଙ୍କୁ ଲୋଭ ଦେଖେଇବା ପାଇଁ ପଡୁଛି, ଯେମିତି ବୁଢ଼ା ବାଘ ଶିକାର ଖୋଜିବା ପାଇଁ କଙ୍କଣ ଧରିକି ବସେ, ଯେ ତୁମେ ଆସ ମୁଁ ତୁମକୁ କଙ୍କଣ ଦେବି। ଆଜି ତୁମକୁ ଅପେକ୍ଷା କରିବା ପାଇଁ ପଡୁଛି, 22 ବର୍ଷ ପରେ ମୁଁ ଦାୟିତ୍ୱ ନେବି। ଆପଣ ଦାୟିତ୍ୱ ନେବେ, ଆପଣ କ'ଣ ଦାୟିତ୍ୱ ନେବେ? ଆପଣ ଭଦ୍ରକ ଜିଲ୍ଲାର ରୋଜଗାର ପାଇଁ ଦାୟିତ୍ୱ ନେଲେନି, ଆପଣ ଭଦ୍ରକ ଜିଲ୍ଲାର ମେଡିକାଲ କଲେଜ ପାଇଁ ଦାୟିତ୍ୱ ନେଲେ ନାହିଁ, ଆପଣ ଭଦ୍ରକ ଜିଲ୍ଲାରେ ଘର ଆଣିଲେ ନାହିଁ। ଓଡ଼ିଶା ହେବାକୁ ଯାଉଛି ବିଜେଡି ବିଜେପିର ସିଧା ଲଢ଼େଇର ଆଖଡ଼ା। ଦ୍ୱିତୀୟରୁ ଖସି ତୃତୀୟ ସ୍ଥାନରେ ଥିବା କଂଗ୍ରେସ ହେବାକୁ ଯାଉଛି କି ରାଜ୍ୟ ରାଜନୀତିରେ ଅପ୍ରାସଙ୍ଗିକ? 19 ବିଧାନସଭାରେ ସଙ୍କୁଚିତ କଂଗ୍ରେସ ପୁଣି ହେବ କି ଆହୁରି ଶକ୍ତିହୀନ? 95 ମସିହାରେ ଜନମତ ଜିତି ମୁଖ୍ୟମନ୍ତ୍ରୀ କରିଥିବା ଦଳ 2019ରେ ଖସିଛି ତୃତୀୟ ସ୍ଥାନକୁ। କଂଗ୍ରେସର 39% ଭୋଟ ପହଞ୍ଚିଛି 16%ରେ, କେତେ ପ୍ରତିଶତ ମିଳିବ ଧାମନଗରରେ? ବିଜେପୁର, ପାଟକୁରା, ବାଲେଶ୍ୱର ସଦର ଓ ପିପିଲିରେ କଂଗ୍ରେସର ସ୍ଥିତି ହୋଇଛି ଦୟନୀୟ।
दुर्बल कांग्रेस आहुरी हेउछि कि दुर्बल धामनगर देव यार स्पष्टता जनसाधारण केते सरकार विरोध में केते सरकार समर्थन में भोट गणति कर स्पष्ट गणतंत्र रे एका माघरे स्थित जाए जय बा पराजय सह भोट्र प्रतिशत दे थाए संकेत बीजेपी सीट को रखिबो नहले बीजेडी सीट को छोड़ाई नेबो या भितरे तृतीय दल कांग्रेस और बीजेडी रा विद्रोही रहिले प्रभाव कौन तार भी मिलिबा संकेत आसंता काली घटिबो अपेक्षार अंत बीरो इनपुट सह भुवनेश्वर रु कैमेरा पर्सन प्रमोद प्रदीप्त महापात्र और दिव्यज्योति महांती रिपोर्ट अर्गस न्यूज़।